ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିଜ୍ଞା ଟିଭିକି ସ୍ୱାଗତ। ଭାରତର ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରାଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଏକ ରେକର୍ଡ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ 4 ୱିକେଟ ଦଖଲ କରିଥିବା ବୁମରା ନୂଆ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ସେ ଭାରତର ଷଷ୍ଠତମ ଦ୍ରୁତ ବୋଲର ଭାବେ ଅନ୍ତର୍ଜାତୀୟ କ୍ରିକେଟରେ 400 ୱିକେଟ ପୂରଣ କରିଛନ୍ତି। ଏହା ବାବଦ ସେ ଭାରତର 10ତମ ବୋଲର ଭାବେ 400 ୱିକେଟ କ୍ଲବରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ସେ ପଞ୍ଚମ ଦ୍ରୁତତମ ବୋଲର ଭାବେ ମଧ୍ୟ 400 ୱିକେଟ ନେବାର ରେକର୍ଡ କରିଛନ୍ତି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ବୁମରା ବାଂଲାଦେଶର ହାସନ ମହମୁଦଙ୍କୁ ଆଉଟ କରି ଅନ୍ତର୍ଜାତୀୟ କ୍ରିକେଟରେ ନିଜର 400 ୱିକେଟ ପୂରଣ କରିଛନ୍ତି। ଏହାପରେ ସେ ତସ୍କିନ ଅହମ୍ମଦଙ୍କୁ ମଧ୍ୟ ବୋଲ୍ଡ କରିଥିଲେ। ଭାରତର ଅନ୍ୟତମ ଶ୍ରେଷ୍ଠ ବୋଲର ହେଉଛନ୍ତି ବୁମରା। କ୍ରିକେଟର ତିନିଟି ଯାକ ଫର୍ମାଟରେ ସେ କମାଲ କରି ଚାଲିଛନ୍ତି। ପ୍ରଥମେ ସେ ସୀମିତ ଓଭର କ୍ରିକେଟରେ ନିଜର ବୋଲିଂ ଯାଦୁ ଦେଖାଇଥିଲେ। ବୁମରା ଦିନିକିଆରେ 100 ୱିକେଟ ନେବାରେ ଭାରତର ଦ୍ରୁତତମ ବୋଲର। ସେହିପରି ଟି-20ରେ ସେ ଦ୍ରୁତତମ ବୋଲର ଭାବେ 50ଟି ୱିକେଟ ନେବାରେ ରେକର୍ଡ ମଧ୍ୟ କରିଛନ୍ତି। ଏବେ ବୁମରା ଅନ୍ତର୍ଜାତୀୟ କ୍ରିକେଟରେ 400 ୱିକେଟ ପୂରଣ କରିଛନ୍ତି। ତାଙ୍କ ପୂର୍ବରୁ କପିଲ ଦେବ 687 ୱିକେଟ, ଜାହିର ଖାନ 597 ୱିକେଟ, ଜବାଗଲ ଶ୍ରୀନାଥ 551 ୱିକେଟ, ମହମ୍ମଦ ସାମି 448 ୱିକେଟ ଓ ଇଶାନ୍ତ ଶର୍ମା ଦ୍ରୁତ ବୋଲର ଭାବେ 434ଟି ୱିକେଟ ଭାରତ ପାଇଁ ନେଇଥିଲେ। କମ ମ୍ୟାଚରେ 400 ୱିକେଟ ଦଖଲ କରିଥିବା ଭାରତୀୟଙ୍କ ମଧ୍ୟରେ ବୁମରା ପଞ୍ଚମ ସ୍ଥାନରେ ଅଛନ୍ତି। ବୁମରା 227ଟି ଇନିଂସରେ 400 ୱିକେଟ ନେଇଥିବା ବେଳେ ତାଲିକାରେ 1 ନମ୍ବର ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀ ରହିଛନ୍ତି। ସେ 226ଟି ଇନିଂସରେ 400 ୱିକେଟ ନେଇଥିବା ବେଳେ କପିଲ ଦେବ 220ଟି, ମହମ୍ମଦ ସାମି 224ଟି, ଅନିଲ କୁମ୍ବଲେ 226ଟି ଇନିଂସରେ 400 ୱିକେଟ ପୂରଣ କରିଥିଲେ। ଆମ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।